Welcome back to GAGPAP. Against ର ଓଡ଼ିଆ ଅର୍ଥ ହେଲା ଲାଗି କରିବା ସଂସ୍ପର୍ଶରେ, ଅଭିମୁଖରେ, ବିପକ୍ଷରେ, ବିରୋଧରେ, ସଂଘର୍ଷରେ, ତୁଳନାରେ। ଏହି against ପ୍ରିପୋଜିସନ ଶବ୍ଦଟିକୁ ପୋଜିସନ ଅର୍ଥାତ୍ ସ୍ଥିତି ବା ଅବସ୍ଥିତିକୁ ଦର୍ଶାଇବା ପାଇଁ ବ୍ୟବହାର କରାଯାଏ। The blue bar is lying against the yellow box. ନୀଳ ବର୍ଣ୍ଣର ଦଣ୍ଡଟି ହଳଦିଆ ବାକ୍ସକୁ ଲାଗି କରି ଆଉଜୁଛି। ନୀଳ ବର୍ଣ୍ଣର ଦଣ୍ଡଟି ଯେଉଁଭଳି ହଳଦିଆ ବାକ୍ସକୁ ଲାଗି କରି ଆଉଜିକି ଅଛି, ଠିକ୍ ଏହିଭଳି କେହି ବା କୌଣସି ବସ୍ତୁ କାହା ସହିତ ଲାଗି କରିବା ସଂସ୍ପର୍ଶରେ ଥିବା ଅବସ୍ଥାକୁ ଦର୍ଶାଉଥିଲେ against ପ୍ରିପୋଜିସନ ଶବ୍ଦଟିକୁ ବ୍ୟବହାର କରାଯାଏ। ନେକ୍ସଟ, against ପ୍ରିପୋଜିସନ ଶବ୍ଦଟିକୁ ଡାଇରେକ୍ସନ ଅର୍ଥାତ୍ ଗତି ଦର୍ଶାଉଥିଲେ ମଧ୍ୟ ୟୁଜ୍ କରାଯାଏ। ଫର୍ ଏକ୍ସାମ୍ପଲ, The blue ball rolled against the yellow box. ନୀଳ ବର୍ଣ୍ଣର ପେଣ୍ଡୁ ହଳଦିଆ ବାକ୍ସ ବିରୋଧରେ ଘୂର୍ଣ୍ଣନ କଲା। ଏବେ ଏହି ପ୍ରିପୋଜିସନ ଶବ୍ଦର ଆଉ କେତେକ ପ୍ରୟୋଗ ଗୁଡ଼ିକୁ ଦେଖିନେବା। ଅପୋଜିଟ୍ ଅର୍ ରେଜିଷ୍ଟାନ୍ସ, ବିରୁଦ୍ଧ କିମ୍ବା ପ୍ରତିରୋଧ କରିବା ପାଇଁ ବ୍ୟବହାର କରାଯାଏ। She argued against the proposal. ସେ ଏହି ପ୍ରସ୍ତାବ ବିରୁଦ୍ଧରେ ତର୍କ ବିତର୍କ ଦ୍ୱାରା ଭାବ ବିନିମୟ କଲେ। ଫିଜିକାଲ କଣ୍ଟାକ୍ଟ, ଭୌତିକ ସମ୍ପର୍କ ଦର୍ଶାଇବା ପାଇଁ ବ୍ୟବହାର କରାଯାଏ। The basketball bounced against the rim before falling through the net. ବାସ୍କେଟବଲ ଜାଲ ମଧ୍ୟ ଦେଇ ପଡ଼ିବା ପୂର୍ବରୁ ପ୍ରାନ୍ତ ବିପକ୍ଷରେ ହଠାତ୍ ଡେଇଁ ଉଠିଲା। କମ୍ପାରିଜନ, ତୁଳନା କରିବା। She measured her progress against her previous achievements. ସେ ତାଙ୍କର ପୂର୍ବ ଉପଲବ୍ଧି ସଂଘର୍ଷରେ ତାଙ୍କର ଅଗ୍ରଗତି ପରିମାଣ ସ୍ଥିର କଲେ। ସପୋର୍ଟ ଅର୍ ପ୍ରକ୍ସିମିଟି, ସହାୟତା କିମ୍ବା ନିକଟତମ ଦର୍ଶାଇବା। The ladder was leaning against the wall. ସିଡ଼ି ବା ନିଶୁଣି କାନ୍ଥ ବିରୁଦ୍ଧରେ ଆଉଜିକି ଯାଉଥିଲା। ସିକ୍ୟୁରିଟି ଅର୍ ପ୍ରୋଟେକ୍ସନ, ନିରାପତ୍ତା କିମ୍ବା ସୁରକ୍ଷା ଦର୍ଶାଇବା। They huddled together against the cold wind. ସେମାନେ ଶୀତଳ ପବନ ବିରୁଦ୍ଧରେ ଏକାଠି ଜାକିଜୁକି ହେଲେ। In exchange or barter, ବଦଳରେ କିମ୍ବା ବିନିମୟରେ। He traded his old bike against a new one. ସେ ନିଜର ପୁରୁଣା ମୋଟର ସାଇକେଲ ତୁଳନାରେ ଅନ୍ୟ ଗୋଟିଏ ନୂଆ ବାଇକ୍ ବିନିମୟ କଲେ ବା ବଦଳିଲେ। ଟାଇମ୍ ଅର୍ ଡେଡଲାଇନ୍, ସମୟ କିମ୍ବା ଚରମ ସମୟ ସୀମା ଦର୍ଶାଇବା ପାଇଁ ୟୁଜ୍ କରାଯାଏ। The project deadline is against us. ପ୍ରକଳ୍ପ ସମୟ ସୀମା ଆମ ବିରୋଧରେ ଅଛି। କଣ୍ଟ୍ରାଷ୍ଟ ଅର୍ କଣ୍ଟ୍ରାଡିକ୍ସନ, ଲକ୍ଷଣୀୟ ପ୍ରଭେଦ ପ୍ରଦର୍ଶକ ତୁଳନା କିମ୍ବା ପ୍ରତିବାଦ। His actions go against his words. ତାହାଙ୍କର କାର୍ଯ୍ୟଗୁଡ଼ିକ ତାହାର କଥା ବିରୁଦ୍ଧରେ ଯାଏ। ଇଫେକ୍ଟ ଅର୍ ଇନଫ୍ଲୁଏନ୍ସ, ପ୍ରଭାବ କିମ୍ବା ଆଦର୍ଶର ପ୍ରତିଷ୍ଠା। The protesters worked against the government's policies. ମତ ପାର୍ଥକ୍ୟ ସୂଚକ ଉକ୍ତିଗୁଡ଼ିକ ସରକାରଙ୍କ ନୀତିଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟ କଲେ। As a safeguard or precaution, ନିରାପତ୍ତାମୂଳକ ବ୍ୟବସ୍ଥା ବା ସତର୍କମୂଳକ ବ୍ୟବସ୍ଥା ଅନୁରୂପ ଇତ୍ୟାଦି ଦର୍ଶାଇବା ପାଇଁ ମଧ୍ୟ ବ୍ୟବହାର କରାଯାଏ। She held her hand against the flame. ସେ ପ୍ରେମ ଜନିତ କାମନା ବିରୋଧରେ ତାହାର ହାତ ଦୃଢ଼ ଭାବରେ ଧରିଲେ। ଗାଇଜ୍, ଠିକ୍ ଏହି ଶବ୍ଦ ଭଳି ଅତି ସହଜ ମେଥଡ଼ରେ ପ୍ରତ୍ୟେକ ପ୍ରିପୋଜିସନ ଶବ୍ଦଗୁଡ଼ିକର ଓଡ଼ିଆ ଅର୍ଥ ଏବଂ ପ୍ରୟୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ଅପଲୋଡ୍ କରୁଥିବା ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ନିହାତି ସେୟାର କରନ୍ତୁ।